ପିଲାମାନେ, ତମେମାନେ ଏଠାରେ ଥିବା ଗ୍ଲୋବଟିକୁ ଦେଖିପାରୁଥିବ। ଏଥିରୁ ଆମେ ପୃଥିବୀ ବିଷୟରେ ଅନେକ ତଥ୍ୟ ପାଇପାରିବୁ। ଏହାର ମଧ୍ୟଭାଗରେ ଏକ ବୃତ୍ତକୁ ଦେଖିପାରୁଥିବ। ଏହାକୁ ବିଷୁବ ବୃତ୍ତ କୁହାଯାଏ। ଏହି ବୃତ୍ତର ଉପର ଭାଗକୁ ଉତ୍ତର ଗୋଲାର୍ଦ୍ଧ ଏବଂ ତଳ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ। ଉଭୟ ଗୋଲାର୍ଦ୍ଧରେ ଆହୁରି କେତେକ ବୃତ୍ତ ଅଙ୍କା ଯାଇଛି, ଦେଖିପାରୁଥିବ। ବିଷୁବ ବୃତ୍ତର ଉଭୟ ପାର୍ଶ୍ୱରେ ଅଳ୍ପ ଦୂରରେ ସମାନ ବ୍ୟବଧାନରେ ଗୋଟିଏ ଗୋଟିଏ ବୃତ୍ତ ଥିବାର ଦେଖିପାରୁଥିବ। ଉତ୍ତର ଭାଗରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି ଏବଂ ଦକ୍ଷିଣ ଭାଗରେ ଥିବା ବୃତ୍ତକୁ ମକର କ୍ରାନ୍ତି କୁହାଯାଏ। ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ସୁମେରୁ ବା ଉତ୍ତର ମେରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କୁମେରୁ ବା ଦକ୍ଷିଣ ମେରୁ କୁହାଯାଏ। ସୁମେରୁ ନିକଟରେ ଥିବା ବୃତ୍ତକୁ ସୁମେରୁ ବୃତ୍ତ ଏବଂ କୁମେରୁ ନିକଟରେ ଥିବା ବୃତ୍ତକୁ କୁମେରୁ ବୃତ୍ତ ବୋଲି କୁହାଯାଏ। ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଏବଂ କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ ମେରୁ ଅଞ୍ଚଳ ବୋଲି କୁହାଯାଏ। ପ୍ରକୃତରେ ଏହିସବୁ ବୃତ୍ତଗୁଡ଼ିକ ପୃଥିବୀ ଉପରେ ଦେଖିବାକୁ ମିଳେ ନାହିଁ। ଏଗୁଡ଼ିକ କେବଳ କଳ୍ପନା କରାଯାଇ ଗ୍ଲୋବରେ କିମ୍ବା ମାନଚିତ୍ରରେ ଅଙ୍କନ କରାଯାଇଛି। ଆଚ୍ଛା ପିଲାମାନେ, ଏଠାରେ ତୁମେ ଗ୍ଲୋବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ରଙ୍ଗ ଦିଆଯାଇଥିବାର ଦେଖୁଥିବ। ଏଥିରେ ଥିବା ନୀଳ ରଙ୍ଗଟି ହେଉଛି ଜଳଭାଗ, ଅର୍ଥାତ୍ ଏହା ଜଳଭାଗକୁ ସୂଚାଉଛି। ସ୍ଥଳଭାଗକୁ ସବୁଜ, ବାଦାମୀ, ହଳଦିଆ ଦ୍ୱାରା ସୂଚିତ କରାଯାଇଛି। ଏଥିରେ ଯେଉଁ ଜଳଭାଗ ଦେଖୁଛ, ତାହାକୁ 5ଟି ମହାସାଗରରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଏବଂ ଦକ୍ଷିଣ ମହାସାଗର। ସେହିପରି ପୃଥିବୀର ସମସ୍ତ ସ୍ଥଳଭାଗକୁ 7ଟି ମହାଦେଶରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଆଣ୍ଟାର୍କଟିକା। ଏଠାରେ ତମେମାନେ ଏସିଆ ମହାଦେଶକୁ ଦେଖିପାରୁଥିବ। ଭାରତ ଏହାର ଦକ୍ଷିଣ ଭାଗରେ ଅବସ୍ଥିତ। ଏହି ଭାରତ ମାନଚିତ୍ରଟିକୁ ଲକ୍ଷ୍ୟ କର। ଏହାର ତିନି ପାଖରେ ଜଳଭାଗ ରହିଥିବାର ଦେଖିପାରୁଥିବ। ସେଗୁଡ଼ିକ ହେଲା ଆରବ ସାଗର, ବଙ୍ଗୋପସାଗର ଏବଂ ଭାରତ ମହାସାଗର। ଭାରତର ସ୍ଥଳଭାଗକୁ ଲାଗିଥିବା ଦେଶଗୁଡ଼ିକ ହେଉଛି ପାକିସ୍ତାନ, ଚୀନ, ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାର ଓ ଶ୍ରୀଲଙ୍କା। ଭାରତର ମୁଖ୍ୟ ସ୍ଥଳଭାଗରୁ ଅଲଗା ହୋଇ ଛୋଟ ସ୍ଥଳଭାଗଟି ବଙ୍ଗୋପସାଗରରେ ଅଛି। ତାହାର ନାମ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସେହିପରି ଭାରତର ସ୍ଥଳଭାଗର ଆଉ ଏକ ଅଂଶ ଆରବ ସାଗରରେ ଅଛି। ତାର ନାମ ହେଉଛି ଲାକ୍ଷାଦ୍ୱୀପ। ଆଚ୍ଛା ପିଲାମାନେ, ଆଜିର ବିଜ୍ଞାନ କ୍ଲାସ୍ଟି ଏଇଠି ସରିଲା। ପୁଣି ଦେଖାହେବ ଆଗାମୀ କ୍ଲାସ୍ରେ।